ମତ ହେଉଛି ତାଙ୍କ ପାଇଁ ଯେହେତୁ ଗୋଟେ ଶିକ୍ଷିତ ଲୋକ ବୟସ୍କ ଲୋକ ହିସାବରେ ତାଙ୍କୁ ଭୋଟ୍ ଦେବାଟା ଭଲ ଗୋଟେ ବିଶ୍ୱାସ ହଁ ଗୋଟେ ବିଶ୍ୱାସ ନିଶ୍ଚିତ ପ୍ରାର୍ଥୀମାନେ ଯେତେବେଳେ ଦେଇଛନ୍ତି ଯେଉଁମାନେ ବିଶ୍ୱାସ ଆସିବ ଆମର ଇଏ ବି ଡିଭାଇଡ଼ ଭିତରେ ମୋର ଆରାମସେ ମୁଁ ସଫଳ ପାଇବି ବୋଲି ସଫଳତା ପାଇବି ବୋଲି ବି ଆଶା ଭରସା ମୋର ସୁନାଖେଳାବାସୀଙ୍କ ପାଖରେ ଅଛି। ମତ ହେଉଛି ତାଙ୍କ ପାଇଁ ଯେହେତୁ ଗୋଟେ ଶିକ୍ଷିତ ଲୋକ ବୟସ୍କ ଲୋକ ହିସାବରେ ତାଙ୍କୁ ଭୋଟ୍ ଦେବାଟା ଭଲ ସମର୍ଥନ ମାନେ ତାଙ୍କୁ ବହୁତ ଲୋକ ଆସିଛନ୍ତି ବହୁତ ଲୋକ ବି ଯାଉଛନ୍ତି କିନ୍ତୁ ଜଣେ ଦୁଇଥର ଆସିକି ଆସିନାହାନ୍ତି ଏଥର ବି ତାଙ୍କୁ ଆଉ ଥରେ ଦିଆଯାଉ ଭଲ ଆମେ ଜାଣୁଛେ ଲୋକ ଭଲ ଆମେ ମତ ସେଥିପାଇଁ ରଖୁଛୁ ଆଉ ବିଶ୍ୱାସ କରୁଛୁ ଜଣେ ଯୁବ ନେତା ବରିଷ୍ଠ ନେତା ରାଜସୁନାଖେଳର ପୂର୍ବରୁ ଯେଉଁ ଅବସ୍ଥା ବର୍ତ୍ତମାନ ରାଜସୁନାଖେଳରେ ହୋଇଯାଇଛି ଏମାନେ ଯଦି ଇଲେକ୍ସନରେ ନିର୍ବାଚିତ ହୋଇ ଯାଆନ୍ତି ତାହେଲେ ସୁନାଖେଳର କିଛି ଉନ୍ନତି କରିବେ ମଙ୍ଗଳ କାମ କରିବେ ମଥନ ବେଲା ଏହା ଗୋଟେ ଜିନିଷ ହେଉଛି ସେ ଜଣେ ଗୋଟେ ଶିକ୍ଷିତ ପିଲା ହିସାବରେ ମାନେ ଆଜିକାଲି ଯେଉଁ ଭଳିଆ ପଞ୍ଚାୟତକୁ ସବୁ ସରକାରଙ୍କର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଆସୁଛି ସେ ବୁଝିପାରିବ ଜାଣିପାରିବ ଲୋକଙ୍କ ବିଷୟ ବୁଝିପାରିବ ଅନୁଧ୍ୟାନ କରିପାରିବ ଏହାର କଥା କ'ଣ ବିଭିନ୍ନ ପ୍ରାର୍ଥୀ ବର୍ତ୍ତମାନ ସମସ୍ତେ ମାନେ କି ଅନ୍ୟ ଲୋକମାନେ ବି କିଛି କିଛି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ତା ଭିତରେ ସେ ଜଣେ ଚାହୁଁଛନ୍ତି ସୁନାଖେଳାର କିଛି ଉନ୍ନତି କରିବା ପାଇଁ ସରପଞ୍ଚ ତେଣୁ ସେ ତାଙ୍କର ସ୍ୱଇଚ୍ଛାରେ ଏଇଟାକୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଗୋଟେ ବିଶ୍ୱାସ ହଁ ଗୋଟେ ବିଶ୍ୱାସର ନିଶ୍ଚିତ ପ୍ରାର୍ଥୀମାନେ ଯେତେବେଳେ ଦେଇଛନ୍ତି ଯେଉଁମାନେ ବିଶ୍ୱାସ ଆସିବ ଆମର ସେ ତାଙ୍କର ଭବିଷ୍ୟତରେ ଯଦି ପ୍ରାର୍ଥୀ ଆମ ସରପଞ୍ଚ ପଦ ପାଆନ୍ତି ତାହେଲେ ସୁନାଖେଳାର ନିଶ୍ଚୟ ଉନ୍ନତି କିଛି କରିପାରିବେ। ଦେଖନ୍ତୁ ଆଜ୍ଞା, ବିଗତ 2012ରେ ମୁଁ ପ୍ରାର୍ଥୀ ହୋଇଥିଲି, ମୋତେ ବିପୁଳ ମାତ୍ରାରେ ରାଜସୁନାଖେଳାବାସୀ ସମର୍ଥନ ଜଣାଇଥିଲେ, ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। 1400 ଭୋଟ୍ ମୋତେ ଦେଇଥିଲେ, ମାତ୍ର କେତେ ମଦମାଂସର ବଣ୍ଟା ଯୋଗୁଁ, ଟଙ୍କାର ଇଏ ଅପଚୟ ଯୋଗୁଁ ମୁଁ ଅଳ୍ପ ଭୋଟ୍ରେ ହାରି ଯାଇଥିଲି ଦୁର୍ଭାଗ୍ୟବଶତଃ। ତା ବାଦ ବି ମୁଁ ଗାଁ ଲୋକଙ୍କ ସାଙ୍ଗରେ ଅଛି ସବୁବେଳେ, ତେଣୁ ଏଇ ଯେଉଁ 20 ବର୍ଷର ଯେଉଁ କୁଶାସନ, 20 ବର୍ଷର BJD ସରକାର ଯେଉଁ କୁଶାସନ ଚାଲିଛି, ତା ବିରୁଦ୍ଧରେ ମୁଁ ସଂଗ୍ରାମ କରିଆସିଛି। ଗୋଟେ ନେତାଟେ ଭଲ ଦବେଇବାକୁ ଚପେଇବାକୁ ଚେଷ୍ଟା କରୁଛନ୍ତି, ଗରିବ ଲୋକକୁ ଚପେଇବାକୁ ଚେଷ୍ଟା କରୁଛନ୍ତି, ଦୁର୍ବଳକୁ ଚପେଇବାକୁ ଚେଷ୍ଟା କରୁଛନ୍ତି, ତା ବିରୁଦ୍ଧରେ ମୁଁ ସଂଗ୍ରାମ କରିଆସିଛି ଗରିବ ଲୋକଙ୍କୁ ଧରିକି। ଗରିବ ଲୋକଙ୍କର ମୁଁ ଆଶା ବିଶ୍ୱାସ ହେଇକି ଅଛି, ତେଣୁକରି ମୁଁ ସେଇଟାକୁ ପାଥେୟ କରି ଆଗାମୀ ଦିନରେ ଜୋରଦାର କରି ଲଢ଼ିବି ବୋଲି ଚେଷ୍ଟା କରିଛି। ଆହୁରି ପୁଣି ସେ ଯେଉଁ 20 ବର୍ଷର କୁଶାସନ, ପୁଣି ବାହାର ପଞ୍ଚାୟତର ଗୋଟେ ପିଲା ଆସି ମଦ ବେପାରୀ ଏଠି ଆସି ପ୍ରଚୁର ପରିମାଣରେ ଶୁଣାଯାଉଛି, ଖର୍ଚ୍ଚ କରିକି ମାନେ ଲକ୍ଷ ଲକ୍ଷ ଟଙ୍କା ଲଢ଼ିବା ପାଇଁ ଆସିଛି, ତା ବିରୁଦ୍ଧରେ ସଂଗ୍ରାମ କରି ଜୋରଦାର ଲଢ଼ିବି ବୋଲି ମୁଁ ଦୃଢ଼ ରାସ୍ତା ରଖିଛି। ଏବଂ ସେମାନଙ୍କ ଇଏ ବି ଡିଭାଇଡ଼ ଭିତରେ ମୋର ଆରାମସେ ମୁଁ ସଫଳ ପାଇବି ବୋଲି, ସଫଳତା ପାଇବି ବୋଲି ବି ଆଶା ଭରସା ମୋର ସୁନାଖେଳାବାସୀଙ୍କ ପାଖରେ ଅଛି।